ଆଜ୍ଞା ଟିକେ ଆମ ଅଞ୍ଚଳକୁ ଆସୁଛନ୍ତି ପାଦ ପଡ଼ିଛି, ଆପଣ ଟିକେ ଆସନ୍ତୁ। ମାଆଙ୍କର ମୁଁ ଜଣେ ପୂଜକ, ମୋ ନାଁ ପ୍ରଫୁଲ୍ଲ କୁମାର ଦାସ, ଆମ ଘର ଏଇ କୋରିଆପଲ୍ଲା ପାଖରେ। ତେଣୁ ମାଆଙ୍କ କଥା ଟିକେ ବୁଝନ୍ତୁ। ମୁଁ ଆପଣଙ୍କୁ ଟିକେ ଆଶୀର୍ବାଦ କରୁଛି। ବୃହଗ ମହାନଙ୍ଗ ଯସ୍ୟ ତସ୍ୟ ତ୍ରିକଚ ଧାରଣ ଶାଲପା ବାମ ଭାଗିଣ ସର୍ବକୃତେ ସୁମଙ୍ଗଳ। ଆପଣ ଟିକେ ଦେଖନ୍ତୁ, ମାଆଙ୍କ ପୀଠକୁ ଆସନ୍ତୁ, ମାଆଙ୍କ ଅବସ୍ଥା ଟିକେ ଦେଖନ୍ତୁ। ଆଜି ବହୁତ ଦିନ ହେଲାଣି ମାଆ ଯେଉଁ ଅପୂଜା ପଡ଼ିଛନ୍ତି, 60-70 ବର୍ଷ ହେଲାଣି। ମା ସ୍ୱପ୍ନା କଥା ହିଁ କହିବାରୁ ଆମେ ମାଆଙ୍କ ସେବା ପୂଜା କରୁଛୁ। ରାଜାଙ୍କର ମାର୍ଫତରେ ଅଛନ୍ତି, କିନ୍ତୁ ରାଜାଙ୍କୁ ଅଭିଯୋଗ ବାରମ୍ବାର କଲେ ବି ରାଜା କୌଣସି କଥା ଶୁଣୁନାହାନ୍ତିନି। ଆଉ ଯେଉଁ ନେତା ମନ୍ତ୍ରୀ MLA ଅଛନ୍ତି ତାଙ୍କୁ କହିଲେ ସେ ଗୋଟେ ଟଙ୍କାଟାର ବି ସାହାଯ୍ୟ କିଛି କରୁନାହାନ୍ତିନି। ଆଉ ପଞ୍ଚାୟତ ସଭ୍ୟ ସରପଞ୍ଚ ଯେତେ ରହିଲେ ତାଙ୍କୁ ଯେତେ ପ୍ରକାର କହିଲେ ମାଆଙ୍କ ପାଇଁ କିଛି ତାଙ୍କର ଦାନ ନାହିଁ। ତାହେଲେ କ'ଣ ଇଏ ବ୍ରାହ୍ମଣ କୁଳ ଲୋପ ପାଇଯିବ? ଏ ଦେବାଦେବୀ କ'ଣ ଏମିତି ଅପୂଜା ରହିବେ? ଏ ଅରାଜକତା କେତେ ଦିନ ଆଉ ଚାଲିବ? ବହୁ କଷ୍ଟରେ ଆମେ ମାଆଙ୍କ ପୂଜା ସେବା ପୂଜା ଘରୁ ଆଣି ପୂଜା କରୁଛୁ। ରାସ୍ତା ନଥିଲା, ଏ ରାସ୍ତା ଖଣ୍ଡେ ଭିକ ଦୁଃଖ ମାଗିକି କରିଛି, ମାଟି ସୁନା ବନ୍ଧକ ପକେଇକି। ଆଉ ଘର ଦ୍ୱାର ନଥିଲା, ଏ ଚଉଁରା ଜଣେ ଭକ୍ତ ଦେଇଛି। ଟ୍ୟୁବୱେଲ୍ଟି ଜଣକୁ କହିକିରି ରାଜନଗର ବିଧାୟକଙ୍କୁ କହିକି ଟ୍ୟୁବୱେଲ୍ଟି କରିଛୁ। ଆଉ ଏ ମଣ୍ଡପଟି ମାଗିକି ଜଣେ ଭକ୍ତ ଦେଇଛି। ଆଉ ସେ ମଣ୍ଡପଟି ପାଣ୍ଡିଆନ ସାର୍ ଆମକୁ ପଇସା ଦେଇଥିଲେ 3 ଲକ୍ଷ ଟଙ୍କା। ଆମେ ସେ ମନ୍ଦିର କରିଛୁ। ପାଣ୍ଡିଆନ ସାର୍ଙ୍କ ପଇସାରେ ଗୋଡ଼ି ପକାଇଥିଲୁ, ଏ ନଷ୍ଟ ହୋଇଗଲାଣି। ଆଉ ଏଇଭଳିଆ ବହୁ କଷ୍ଟରେ ଆମେ ଜୀବନଯାପନ କରୁଛୁ। ତେଣୁ ଆପଣ ଟିକେ ଦୟା କରିକି କୌଣସି ପ୍ରକାର ଏ ବ୍ରାହ୍ମଣ କୂଳକୁ ରକ୍ଷା କରିବା ପାଇଁ, ଦେବାଦେବୀଙ୍କୁ ରକ୍ଷା କରିବା ପାଇଁ ଟିକେ ଉପକାର କଲେ ଆମେ ଆପଣଙ୍କ କତିରେ ଚିରଣ ଋଣୀ ହେଇକି ରହିବୁ। ମାଆ ଆପଣଙ୍କୁ ମାନଙ୍କୁ ଆଶୀର୍ବାଦ କରିବେ। ଯେ ଆଜି ବହୁତ ଦିନ ହେଲା ମାଆ ଅପୂଜା ଅଛନ୍ତି, ଆମେ 10-15 ବର୍ଷ ହେଲା ମାଆଙ୍କ ସେବା ପୂଜା କରୁଛୁ। ତେଣୁ ଦୟାକରି ଆପଣ କିଛି ମାଆଙ୍କ ପାଇଁ ପଇସା ପତ୍ର ସାଙ୍କସନ୍ କରି ବ୍ରାହ୍ମଣ ଦରମା ପାଇଁ କିଛି ଗୋଟେ ବ୍ୟବସ୍ଥା ସୁବ୍ୟବସ୍ଥା କଲେ ଆମେ ଟିକେ ଚିର ଉପକୃତ ହୁଅନ୍ତୁ। ଏତିକି ଆପଣଙ୍କ କତିରେ ଆମେ ପ୍ରାର୍ଥନା କରୁଛୁ। ଠାକୁର ଆପଣଙ୍କୁ ଆଣିଛନ୍ତି, ମାଆଙ୍କ ଦୟାରୁ ଆପଣ ଆମ ଏରିଆକୁ ଆସିଛନ୍ତି, ଟିକେ ଦେଖିକି ଯାଆନ୍ତୁ ମାଆ କେଉଁ ଭଳିଆ ଅବସ୍ଥାରେ ଥିଲେ ଆଉ ଏବେ ବି ଅଛନ୍ତି। ବହୁତ ଦୈନନ୍ଦିନ ଅବସ୍ଥାରେ ଆମେ ଏଠି ଜୀବନଯାପନ କରୁଛୁ। ବହୁ ଅଭିଯୋଗ କଲେ ବି କୌଣସି ଲୋକ ଆମ କଥା ଶୁଣୁନାହାନ୍ତି। ଆଉ କ'ଣ କରିବ? ଇଏ ବ୍ରାହ୍ମଣ କୁଳ ଲୋପ ପାଇଯିବ। ଏ ଠାକୁର ମନ୍ଦିର ଫନ୍ଦିର ସବୁ ଆଉ କେଇଟା ଦିନ ପରେ ବନ୍ଦ ହେଇଯିବ। ରାଜ୍ୟରେ କେଉଁଠି ଦେଖିଛନ୍ତି ଦେବାଦେବୀ ଅପୂଜା ରହନ୍ତି? କି ନେତା ଇଏ, କି କଥା ଇଏ? ତେଣୁ ଆପଣ ଟିକେ ଆ ଭିତରେ ସାହାଯ୍ୟ ସହଯୋଗ କଲେ ଆମେ ଟିକେ ଅଞ୍ଚଳବାସୀ, ଏ 2ଟା ପଞ୍ଚାୟତର ଜନସାଧାରଣ ସମସ୍ତେ ଆମେ ଚିର ଉପକୃତ ହୁଅନ୍ତୁ। ଏ ଗାଁ ହେଉଛି ଥିଲା 1882 ମସିହାରେ ଭାସିଗଲା ଲୁଣାରେ। ତେଣୁ 2ଟି ଗାଁ, ଗୋଟେ ତାରାଦେଇପୁର କୋଇଲିପୁର ପଞ୍ଚାୟତରେ ଥିଲା, ଗୋଟେ କେରେଡ଼ା ସାହି ଥିଲା। ଇଏ କେରେଡ଼ା ସାହି ଗାଁ ଭାସିଯିବାରୁ ତେଣୁ ଲୋକମାନେ ଏଠି ଚାଲିଗଲେ। ତେଣୁ ମାଆ ଅପୂଜା ରହିଛନ୍ତି, ଆମେ ବହୁ କଷ୍ଟରେ ପୂଜା କରୁଛୁ। ଏ ଗାଁ ସ୍ଥାନ ହେଉଛି କେରେଡ଼ା ସାହି, ଆଉ ପୋଷ୍ଟ ହେଉଛି କୋଇଲିପୁର, ଥାନା ହେଉଛି ରାଜନଗର। ତେଣୁ ବ୍ଲକ ରାଜନଗର, ଜିଲ୍ଲା କେନ୍ଦ୍ରାପଡ଼ା। ଆପଣ ଏଇ କେନ୍ଦ୍ରାପଡ଼ା ଜିଲ୍ଲାରେ ଏ ଗରିବ ଅନୁଷ୍ଠାନଟାକୁ ଟିକେ ସାହାଯ୍ୟ ସହଯୋଗ କରିବା ପାଇଁ ଆମେ ଆପଣଙ୍କୁ ପ୍ରାର୍ଥନା କରୁଛୁ, ଅନୁରୋଧ କରୁଛୁ। ଇଏ ଯେତେ ରାଜା କତିକି 100 ଥର ଗଲା ପରେ ବି ସେ ଆମ କଥା କର୍ଣ୍ଣପାତ କରୁନାହାନ୍ତି। ପଞ୍ଚାୟତ 2ଟା ପଞ୍ଚାୟତର ଦରଖାସ୍ତ ଦେଲୁ, ରାଜା ମଧ୍ୟ ଶୁଣିଲେ ନା। ତେଣୁ ଆମକୁ ଠାକୁର ତାଙ୍କର, ସିଏ ମାର୍ଫତଦାର, କିନ୍ତୁ ତାଙ୍କୁ ଅନଉନାହାନ୍ତି। ତେଣୁ ଠାକୁର ଉପାସ ରହିଲେ କେତେ, ସେ ତାଙ୍କର ଖଟ ପଲଙ୍କରେ ଖାଇକିରି ଆରାମସେ ଗଡ଼ୁଛନ୍ତି। ତେଣୁ ଦୟା କରିକି, ଆଉ ସଭ୍ୟ ସରପଞ୍ଚ କଥା ଛାଡ଼ନ୍ତୁ, ଇଏ ଆଙ୍କର ଗୋଟେ ଆରେ ବ୍ୟସ୍ତ। କିନ୍ତୁ ଠାକୁର କି ବ୍ରାହ୍ମଣକୁ ସମ୍ମାନ ଦେବା ପାଇଁ ଏମାନେ ଶିଖିନାହାନ୍ତିନି। ତାଙ୍କ ବାପ ଅଜା ଶିଖିଥିଲେ, ଇଏ ଭୁଲିଗଲେଣି। ଇଏ ତାଙ୍କର ମଦ ଫଦ ପିଇକି ଯେଝା ବାଟରେ ଯେଝା ବର୍ତ୍ତମାନ ଚାଲିଛନ୍ତି। ତେଣୁ ଦୟାକରି ଟିକେ ଦରମା ଆକାରରେ ସାହାଯ୍ୟ କରିବା ପାଇଁ ଆମେ ଆପଣଙ୍କୁ ଅନୁରୋଧ କରୁଛୁ। ଆପଣଙ୍କୁ ମାଆ ଆଣିଛନ୍ତି, ଆମେ କିଏ, ଆପଣ କିଏ, ଆପଣଙ୍କ ଘର କେଉଁଠି ଆମେ ଜାଣିନୁ। ସେ ମାଆ ଡାକି ଆଣିଛନ୍ତି, ସେ ମାଆଙ୍କ କଥା ଟିକେ ରକ୍ଷା କରିବେ ବୋଲି ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି।